କି ଦୁଇ ବୁହେଁ ଛା ଛୟରା ଲେଖେ ଥିସନ୍ ହାତ ଧରା ଧରି ହେଇକରି ଆର୍ ଆସନ୍ ଦୁଇ ଲୋକ ମନୁଷର ଜୀବନ ଥି ହେଲେ ମନୁଷ ଜଣେ କେ ଭଲ ପାଏସି ଆର୍ ଜଣେ କେ ଘୃଣା କରସି କାଲି ଘୁରି ଲେଖେ ଆର୍ ମନୁଷ ସର ମନ ଭିତରେ ଯେତେ ଦିନ ଯାଏ କାମନା ଥିବା ଲାଲସା ଥିବା ଲୋଭ ଥିବା କି ଦୁଇ ବୁହେନ୍ ସେତେ ଦିନ ଯାକ ତାର ସାଙ୍ଗେ ଥିବେ ହେଲେ ମନୁଷ ଅଶାନ୍ତି କାଁ କରି କାହାର ଘରେ ପଢ଼ା ପିଲା ଅଛନ୍ ଚାକିରି ନାଇଁ ପାଇବା ତାର ମା ବୁଆ ଅଶାନ୍ତି କାହାର ଘରେ ପିଲା ମତୁଆଲ ହେଇକରି ବୁଲୁଛେ ତାର ମା ବୁଆ ଅଶାନ୍ତି କାହାର ଘରେ ନିଜର ଝି ପଢ଼ିଛେ ଉଢ଼ିଛେ ଚାକିରି ଆବର ନୁରୁଛେ ନାଇଁ ପାଇବାର ସେତେବେଳେ ସେ ଅଶାନ୍ତି ଇ କାମନା ଇ ଲାଲସା ଲୋଭର ମଠିଆ ମନୁଷର ଜୀବନ ତିନ ସବୁଦିନେ ଖାଲି ଅଛେ କାରଣ ଇଟା ହଉଛେ ଶାନ୍ତି ଅଶାନ୍ତି ମନ ସେତେବେଳେ ଯିବା ଯେତେବେଳେ ମନୁଷର କାମନା ଲାଲସା ଲୋଭ ପୁରବା ହେଲେ ଇଟା କେଭେ ନାଇଁ ପୁରେ।